ଲକଡାଉନରେ ବି ଘରେ ବସିକିରି ଖାଦ୍ୟ ମିଳିଯାଉଛି ନା? ଚାଉଳ, ଡାଲି, ସୁଜି, ବାବା, ଧନ୍ୟବାଦ ଦାତାଙ୍କୁ। ନାଇଁରେ ଭାଇ, ଖାରେ ଖାରେ, କେହି ତୋତେ ଡିଷ୍ଟର୍ବ କରୁନାହାନ୍ତି। ତୁ କାହିଁ ମନକୁ ମନ ଡରି ଯାଉଛୁ? ଖା ଆନନ୍ଦରେ ବସିକିରି, ଘରେ ରହ, କୁଆଡ଼େ ବାହାରକୁ ଯାଇବା ଦରକାର ନାହିଁ। ଘରେ ବସିକି ଆନନ୍ଦରେ ଖାଇକିରି ଖେଳରେ ପିଲି ମୂଷା ମାନେ ଆସିଯାଅ, ଆସିଯାଅ, ଖମନ ଖମନ ଖମନ। ଏଇ ଯେ ଗୋଟେ କାମ କରିବୁ ହେଲା, ଖାଇବ କିଛି ମନା ନାହିଁ, ଖେଳ କିଛି ମନା ନାହିଁ, ଲୁଗାପଟା ଚିରିବନି ଟି ବାବୁ ମାନେ, ଲୁଗାପଟା ଚିରିବନି, ଯାହା କରୁଛ କର।